ଶ୍ରବଣ କୁମାରଙ୍କ କଥା। ପ୍ରାଚୀନ କାଳର କଥା। ଏକ ଗରିବ କିନ୍ତୁ ଧର୍ମପରାୟଣ ପରିବାରରେ ଶ୍ରବଣ କୁମାର ନାମକ ଏକ ଯୁବକ ଜନ୍ମ ନେଇଥିଲେ। ସେ ତାଙ୍କ ଅନ୍ଧ ପିତାମାତାଙ୍କୁ ନିଜ ପ୍ରାଣଠାରୁ ମଧ୍ୟ ଅଧିକ ଭଲ ପାଉଥିଲେ। ପିତୃମାତୃ ଭକ୍ତି ତାଙ୍କ ଜୀବନର ସର୍ବୋଚ୍ଚ ଧର୍ମ ଥିଲା। ତାଙ୍କ ପିତାମାତା ତୀର୍ଥଯାତ୍ରାକୁ ଯିବାକୁ ଆକାଂକ୍ଷା କରୁଥିଲେ, କିନ୍ତୁ ଅନ୍ଧ ଥିବାରୁ ଯାଇପାରୁନଥିଲେ। ଏହା ଦେଖି ଶ୍ରବଣ କୁମାର ଦୁଇଟି ଝୁଲା ତିଆରି କରି ସେଥିରେ ପିତାମାତାଙ୍କୁ ବସାଇ କାନ୍ଧରେ ବହନ କରି ତୀର୍ଥଯାତ୍ରାକୁ ବାହାରିଲେ। ଏକ ଦିନ ନଦୀ କୂଳରେ ପାଣି ନେବାକୁ ଯାଉଥିବା ବେଳେ ରାଜା ଦଶରଥ ଶିକାର କରୁଥିଲେ। ପାଣିର ଶବ୍ଦକୁ ପଶୁ ଭାବି ସେ ତୀର ଛାଡ଼ିଦେଲେ। ସେଇ ତୀର ଅଜାଣତେ ଶ୍ରବଣ କୁମାରକୁ ଲାଗିଲା। ଗଭୀର ଆଘାତ ପାଇ ଶ୍ରବଣ କୁମାର ଭୂମିରେ ପଡ଼ିଗଲେ। ମୃତ୍ୟୁ ପୂର୍ବରୁ ସେ ରାଜାଙ୍କୁ ଅନୁରୋଧ କଲେ ଯେ ତାଙ୍କ ପିତାମାତାଙ୍କୁ ଯାଇ ସତ୍ୟ କଥା କହିବାକୁ। ରାଜା ଦଶରଥ ଦୁଃଖିତ ହୋଇ ଶ୍ରବଣଙ୍କ ପିତାମାତାଙ୍କ ପାଖକୁ ଗଲେ ଏବଂ ସବୁ କଥା କହିଦେଲେ। ପୁତ୍ର ବିୟୋଗର ଦୁଃଖରେ ଶୋକାକୁଳ ପିତାମାତା ରାଜାଙ୍କୁ ଶାପ ଦେଲେ, ତୁମେ ମଧ୍ୟ ଏକ ଦିନ ପୁତ୍ର ବିୟୋଗର ଦୁଃଖରେ ମରିବ। ଏହି ଶାପ ପରେ ରାଜା ଦଶରଥ ଜୀବନଭର ଅନୁତାପ କରୁଥିଲେ ଏବଂ ପରେ ଭଗବାନ ଶ୍ରୀରାମଙ୍କ ବନବାସ ସମୟରେ ସେହି ଶାପ ସତ୍ୟ ହୋଇଥିଲା। ଶିକ୍ଷା। ଶ୍ରବଣ କୁମାରଙ୍କ ଜୀବନ ଆମକୁ ପିତୃମାତୃ ଭକ୍ତି, ସେବା ଓ ତ୍ୟାଗର ମହତ୍ତ୍ୱ ଶିଖାଏ।